ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍ ସିଧାସଳଖ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍ ଆପଣ ଯେଉଁ ଆକଳନ କରିଥିଲେ ଯେ ସମ୍ଭାବ୍ୟ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ତ୍ତମାନ ଆପଣ କହୁଛନ୍ତି ତାହା ସମ୍ଭାବ୍ୟ ବାତ୍ୟାରେ ପରିଣତ ହୋଇପାରେ, ଆକ୍ଚୁଆଲ ଷ୍ଟାଟସ୍ ବର୍ତ୍ତମାନ ସାର୍ କ'ଣ ରହିଛି? ହଁ, ଆମେ ଗତ ଗୁରୁବାର ପାଖରୁ ଯେଉଁ ପୂର୍ବାନୁମାନ କରୁଥିଲୁ ଯେ ଗୋଟିଏ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଏବଂ ସେହି ଅନୁସାରେ ଆମେ ଅନୁମାନ କରୁଛୁ ଯେ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏବଂ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗରକୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ପ୍ରଥମତଃ 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେଠାରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, କୋଷ୍ଟନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଏବଂ ଏହା ସହିତ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରେ। ତାପରେ 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ପ୍ରଥମତଃ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, କୋଷ୍ଟନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଧୀରେ ଧୀରେ ପବନର ବେଗ ବଢ଼ିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ନିରାପଦ ନୁହେଁ, ପବନ ବହିବ, ସମୁଦ୍ର ଶାନ୍ତ ରହିବ। ତେଣୁ ଆମେ କହୁଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 2 ତାରିଖ ପାଖରୁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ 2 ତାରିଖ ସୁଦ୍ଧା ଫେରି ଆସିବା ଦରକାର ଉପକୂଳକୁ। ଏହା ସହିତ ଏହାର ପ୍ରଭାବରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖାପାଖି ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ସେଠାରେ ସେ ପହଞ୍ଚିବ, ତେଣୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ 3 ତାରିଖରୁ। ପ୍ରଥମତଃ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲା ରହିଛି ସେଠାରେ ବର୍ଷା ଆରମ୍ଭ ହେବ, ତାପରେ ଧୀରେ ଧୀରେ ଉତ୍ତରାଞ୍ଚଳ ଯେଉଁ ଜିଲ୍ଲା ରହିଛି ତାକୁ ମଧ୍ୟ ବର୍ଷା ବଢ଼ିବାରେ ଲାଗିବ। ତେଣୁ ଏହି 2ଟି ବିପଦ କଥା ପ୍ରଥମେ ଆମେ କହୁଛୁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ 30 ତାରିଖରେ, ସେତେବେଳେ ସ୍ପଷ୍ଟ ହେବ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ତ ସାର୍, ଆମେ ଅକ୍ଟୋବରରେ ବାତ୍ୟା ଦେଖିଛୁ, ଅକ୍ଟୋବରରେ ଆମର ଏକ୍ସପିରିଏନ୍ସ ଅଛି, ନଭେମ୍ବରରେ ସାର୍ ଯେହେତୁ ବାତ୍ୟାଟା ହେଉଛି, ପୂର୍ବରୁ ସାର୍ ଏମିତି କିଛି ରେକର୍ଡ ଅଛି କି ପୂର୍ବରୁ ନଭେମ୍ବର ବାତ୍ୟାର? ଆପଣ ଯଦି ଦେଖିବେ, ସାଧାରଣତଃ ବାତ୍ୟା 2ଟି ସିଜନ୍ରେ ହୋଇଥାଏ, ଏପ୍ରିଲ ମେ ଜୁନ୍ ଏବଂ ଅକ୍ଟୋବର ନଭେମ୍ବର ଡିସେମ୍ବର। ମାସକୁ ମାସ ଯଦି ଦେଖିବେ ଅକ୍ଟୋବର ନଭେମ୍ବର ଡିସେମ୍ବର ମଧ୍ୟରେ ନଭେମ୍ବର ମାସରେ ସବୁଠୁ ବେଶୀ ଅଧିକ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ତାପରେ ଅକ୍ଟୋବର ମାସରେ। ଓଡ଼ିଶା ଉପକୂଳକୁ ସାଧାରଣତଃ ବେଶୀ ବାତ୍ୟା ଅକ୍ଟୋବର ମାସରେ ଆସିଥାଏ ଏବଂ ତାପରେ ନଭେମ୍ବର ମାସରେ ମଧ୍ୟ ଆସିଥାଏ, ଏପରିକି ଏହାର ପ୍ରଭାବ ମଧ୍ୟ ଡିସେମ୍ବର ମାସରେ ମଧ୍ୟ ଦେଖିବାକୁ ଅଛି ଆଗରୁ ହୋଇଛି। ସାର୍, ଆକ୍ଚୁଆଲ ଇମ୍ପାକ୍ଟ ଆପଣ କହୁଛନ୍ତି ଯେ ଘନୀଭୂତ ହେଲା ପରେ 30, 1 ତାରିଖ କିମ୍ବା 2 ତାରିଖ ବେଳକୁ ସ୍ପଷ୍ଟ ହେବ ଯେ କେଉଁଠି ଟଚ୍ କରିବ, ଏହାର ଇମ୍ପାକ୍ଟ କେତେ ରହିବ, ଏହାର ସବୁଠୁ ଅଧିକ ତୀବ୍ରତା କେତେ ରହିବ, ସାଇକ୍ଲୋନ୍ ହେବ କି ସିଭିୟର ସାଇକ୍ଲୋନ୍ ହେବ କି ଭେରି ସିଭିୟର ସାଇକ୍ଲୋନ୍ ହେବ ତାହା ଜଣାପଡ଼ିବ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହୋଇଯିବ, ଏବଂ ଏହା ସହିତ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ମୋଟାମୋଟି କହୁଛୁ ଯେ ବର୍ଷା ହେବାର ଅଛି, ହେଭି ରେନ୍ଫଲ୍ ହେବ। ତେଣୁ ଆପଣ ଯେଉଁ ଅମଳକ୍ଷମ ଧାନ ଅଛି କିମ୍ବା ଅନ୍ୟ କୌଣସି ପନିପରିବା ହର୍ଟିକଲଚର ଇତ୍ୟାଦି ରହିଛି ଯାହାକୁ ଅମଳ କରାଯାଇପାରେ 2 ତାରିଖ ସୁଦ୍ଧା, ତାକୁ ଅମଳ କରି ନେବା ଉଚିତ। ସାର୍, ହେଭି ରେନ୍ଫଲ୍ ହୋଇଛି ଏବେ ତାମିଲନାଡ଼ୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, କେରଳ କୁହନ୍ତୁ, ତେଣୁ ଗୋଟେ ମନର ତ ଭୟ ସୃଷ୍ଟି ହେଉଛି। ନିଶ୍ଚୟ ଭାବରେ ବର୍ତ୍ତମାନ ଯେତେବେଳେ କୌଣସି ଗୋଟେ ବାତ୍ୟା କିମ୍ବା ଅବପାତ କିମ୍ବା ଲୋ ପ୍ରେସର ଉପକୂଳ ଅତିକ୍ରମ କରିବ, ସେ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସମୟ ସମୟରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ଏହି କେସ୍ରେ ମଧ୍ୟ ଆମେ ପ୍ରଥମ ଆକଳନ ଯାହା ହେଉଛି, ବର୍ଷା ତ ନିଶ୍ଚୟ ହେବ, ପ୍ରବଳ ବର୍ଷା ହେବ, କିନ୍ତୁ କେଉଁ ଜିଲ୍ଲାରେ କେତେ ପ୍ରବଳ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ କେତେ ପବନ ବହିବ ସେସବୁ ନିର୍ଦ୍ଧାରିତ ହେବ ଯେତେବେଳେ ଜଣାପଡ଼ିବ ଯେ କେଉଁ ଅଞ୍ଚଳରେ ବାତ୍ୟାଟି ଅତିକ୍ରମ କରିବ। ପ୍ରାୟତଃ ଆମେ କେତେ କିଲୋମିଟର ଦୂରରେ ବର୍ତ୍ତମାନ ଯେଉଁ ଆମର ଓଡ଼ିଶା କୋଷ୍ଟ ରହିଛି, ପ୍ରାୟତଃ କେତେ କିଲୋମିଟର ଦୂରରେ ଇଏ ଫର୍ମେସନ୍ ହେଉଛି ବୋଲି କୁହାଯାଇପାରେ? ବହୁତ ଦୂରରେ, ମାନେ ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ଆପଣଙ୍କର ଓଡ଼ିଶା ଉପକୂଳ ପାଖରୁ 2500 କିଲୋମିଟର ଦୂର ହେବ କେମିତି, ବହୁତ ଦୂରରେ ଅଛି ବର୍ତ୍ତମାନ। ସେଥିପାଇଁ ବହୁତ ଆଗରୁ ଏ ସୂଚନା ଦିଆଯାଉଛି, ଏବଂ ଯଦ୍ୱାରା କି ସାଧାରଣ ଲୋକମାନେ ବିଶେଷତଃ ଚାଷୀ କୂଳର ଭାଇମାନେ ପଦକ୍ଷେପ ନେଇପାରିବେ ନିଜର ଯେଉଁ ଧାନ କ୍ଷେତ୍ର ରହିଛି କିମ୍ବା ଅନ୍ୟ ଯେଉଁଟାକି ଅମଳକ୍ଷମ ଅବସ୍ଥାରେ ଅଛି ତାକୁ ପଦକ୍ଷେପ ନେଇପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ବହୁତ ପଳେଇ ଯାଆନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରାକ୍ ସୂଚନା, ସେମାନେ ପଦକ୍ଷେପ ନେଇପାରିବେ। ଥ୍ୟାଙ୍କ ୟୁ ସାର୍।
ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ସାର୍ ବିସ୍ତୃତ ଭାବରେ ଆମ ସହିତ ସେୟାର କଲେ ଚାଷୀମାନଙ୍କ ପାଇଁ କେତେ ବିପଦ ରହିଛି, ବନ୍ଦର ପାଇଁ କେତେ ବିପଦ ରହିଛି, ଚାଷୀମାନ ବା ଯେଉଁମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରକୁ ଯାଉଛନ୍ତି ମାଛ ମାରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ବିପଦ ରହିଛି। ତେଣୁ ନିଶ୍ଚିତ ଭାବେ ସମୁଦ୍ର ଅଶାନ୍ତ ରହିବ ଯେହେତୁ ଗୋଟେ ଫର୍ମେସନ୍ ସୃଷ୍ଟି ହେଉଛି, ସାଇକ୍ଲୋନିକ୍ ଫର୍ମେସନ୍ ହେଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମୁଦ୍ରଠୁ ଦୂରେଇ ରୁହନ୍ତୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି। ଏବଂ ଏହା ସହିତ ଯେଉଁମାନେ ଚାଷ ଅମଳ କରୁଛନ୍ତି, ଖାସ କରି ଧାନ କାଟୁଛନ୍ତି, ସେମାନେ ମଧ୍ୟ ନିଜ ଧାନକୁ ବା ଶସ୍ୟକୁ ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ ନେଉଛି।